ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ସିରିଏଲର ଆଉ ଏକ ଧମାକାଦାର ଅଧ୍ୟାୟରେ ଦେଖିବାକୁ ପାଇବେ, ମାଧବୀ ଓ ରୁହି ମିଶି ଦୁର୍ଗାକୁ କିଡନାପ୍ କରି ଗୋଟେ ରୁମ୍ରେ ବନ୍ଦ କରିଦେଇଛନ୍ତି ଏବଂ ରାମ ଦୁର୍ଗାଙ୍କୁ ବଞ୍ଚେଇକି ହିଁ ରହିବ। ହଁ ଦର୍ଶକ ବନ୍ଧୁ, ଦୁର୍ଗା ସେ ରୁମ୍ରେ ବହୁତ ଛଟପଟ ହେଉଛି। ଫ୍ରେଣ୍ଡସ୍, ଆଜି ଦୁର୍ଗା କାହାକୁ ଗୋଟେ ଫୋନ୍ କରିବା ସମୟରେ ରୁହି ଓ ମାଧବୀ ପଛରୁ ଆସି ଦୁର୍ଗାଙ୍କ ପାଟିରେ କପଡ଼ା ବାନ୍ଧିଦେବେ ଏବଂ ହାତ ଆଉ ଗୋଡ଼କୁ ବି ରସିରେ ବାନ୍ଧିଦେବେ। ତାପରେ ସେମାନେ ଦୁର୍ଗାକୁ କୋଉଠି ଲୁଚେଇ ଦେବେ ଯେ କେହି ବି ଜାଣିନାହାନ୍ତି। ତ ଏପଟେ ରାମ ଦୁର୍ଗାଙ୍କୁ ନ ପାଇ ବହୁତ ବ୍ୟସ୍ତ ହେଉଛି। ରାମ କନଫର୍ମ ହେଇଯିବ ଯେ ଏସବୁ ସେ ରୁହିର କାମ। ତାପରେ ରାମ ବାଲ୍ଟିଏ ପାଣି ଆଣି ରୁହିଙ୍କ ମୁହଁରେ ଛିଞ୍ଚି ଦେଉଛି। ତ ରୁହି କହିବ, ରାମ, ଇଏ ତମେ କ'ଣ କରୁଛ? ତାପରେ ରାମ କହିବ, ତମ ମୁହଁ ଉପରୁ ମିଛର ମୁଖଟା ହଟେଇ ଦେଇଛି ଆଉ ଏବେ ତମ ସତ ଚେହେରାଟା ସାମ୍ନାକୁ ଆସିଯାଇଛି। ଏବେ କହ ଦୁର୍ଗା କୋଉଠି ଅଛନ୍ତି, ଶୀଘ୍ର କହ, ନହେଲେ ତୋର ଅବସ୍ଥା ଏମିତି କରିବି ଯେ ତୋର ଚିହ୍ନବର୍ଣ୍ଣ ଏ ଦୁନିଆରୁ ସବୁଦିନ ପାଇଁ ଲିଭେଇ ଦେବି। ତାପରେ ରୁହି ରାମର ଧମକରେ ବହୁତ ଡରିଯିବ। ଏବେ ରୁହିର ପ୍ଲାନ୍ ଆଉ କିଛି ବି କାମ କରିବନି, କାରଣ ରାମ ଜାଣିସାରିଛି ଯେ ରୁହି କ'ଣ। ତାହେଲେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ଲାଗୁଛି ରାମ ନିଜେ ଦୁର୍ଗାଙ୍କୁ ବଞ୍ଚେଇବେ ଏବଂ ରୁହିକୁ ଉଚିତ ଦଣ୍ଡ ଦେବେ ବୋଲି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।